ଭଦ୍ରକର ଐତିହାସିକ କାଳୀ ପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ମାଙ୍କ ପୂଜା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠରେ ସପ୍ତଦିବସୀୟ ସପ୍ତଚଣ୍ଡୀ ପୂଜା ପାଠର ଆୟୋଜନ ହେଉଥିବା ବେଳେ ପୂଜାର ମାହୋଲ ଚରମ୍ପା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ସାତଦିନ ଧରି ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କର ପୀଠ। ବର୍ତ୍ତମାନ ପୀଠରେ ନୂଆ ରଙ୍ଗ ଲଗାଯାଉଛି। ଆସନ୍ତା 12 ତାରିଖରୁ ମାଙ୍କ ବେଶ ଅନୁଷ୍ଠିତ ହେବା ସହିତ ସତଚଣ୍ଡୀ ମହାଯଜ୍ଞ ଆରମ୍ଭ ହୋଇ 18 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। ଏହି ସାତ ଦିନ ଧରି ମାଙ୍କ ବେଶ ଦେଖିବା ସହିତ ମାଙ୍କ ଆଶୀର୍ବାଦ ନେବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ଭିଡ଼ ହୋଇଥାଏ। ମାଙ୍କର ଏହି ସପ୍ତମାତୃକା ବେଶ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। शङ्खं चक्रं कृबाणमत्रिशिखमपि करी हृदवहन्तीं त्रिनेत्रां सिंहस्कन्धाधिरूढा त्रिभुवनमखिलं तेजसा पूरयन्तीं ध्यायि दुर्गा जयाख्यङ्गतिदश परिवृतां सेवितां सिद्धिकामि। यज्ञ भक्तमाने समस्ते आसि ସପ୍ତଦିବସ ବ୍ୟାପୀ ଯେଉଁ ଯଜ୍ଞ ହେବ, ପ୍ରତ୍ୟେକ ଦିନ ସମସ୍ତେ ସେମିତି ଅନ୍ନପ୍ରସାଦ ସେବନ କରିବେ, ଏ ବ୍ୟବସ୍ଥା ମଧ୍ୟ ହେଉଛି। ଆଉ ସମସ୍ତ ଭକ୍ତମାନେ ସେମାନଙ୍କର ସାହାଯ୍ୟ, ଏଇ ଯେଉଁ ଯଜ୍ଞ ହେଉଛି ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ ହୋଇଥାଏ ଏବଂ ସମସ୍ତଙ୍କ ଦାନରେ ହିଁ ହୋଇଥାଏ, ଅର୍ଘ୍ୟରେ ହୋଇଥାଏ। ମହାଲକ୍ଷ୍ମୀ ବେଶ ହୁଅନ୍ତି। ଏହି ବେଶ ଦେଖିବା ପାଇଁ ଭଦ୍ରକ ତଥା ବାହାରୁ ଓଡ଼ିଶା ଭିତରୁ ବହୁ ଲୋକ ସମାଗମ ହୁଏ, ବହୁତ ଲୋକ ହୁଅନ୍ତି ଦେଖିବା ପାଇଁ, ଆଉ ମାଆଙ୍କର ଆଶୀର୍ବାଦ ନେଇ ଯାଆନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସ ବ୍ୟାପୀ ସପ୍ତମାତୃକା ବେଶ ପ୍ରଥମ ଦିନରେ ମା ଭଦ୍ରକାଳୀ ବେଦମାତା ରୂପେ ଦର୍ଶନ ଦେଇଥାନ୍ତି। ଜିଲ୍ଲା ବାହାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ବିଶ୍ୱାସ କରାଯାଏ ଯେ ମାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ପୂରଣ ହୋଇଥାଏ। ମା ଭଦ୍ରକାଳୀଙ୍କର ଏହା ହେଉଛି ସବୁଠାରୁ ବଡ଼ ପୂଜା। କାଳୀ ପୂଜାକୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିବା ସହିତ ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ଜମିଛି। ଅନ୍ୟପଟେ ଏହି କାଳୀପୂଜାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଆଲୋକୀକରଣ, ସ୍ୱଚ୍ଛତା ଉପରେ ଲକ୍ଷ୍ୟ ରଖି ବିଶେଷ ଭାବେ ଧ୍ୟାନ ଦେବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଆସିଛି, ଏଇ ଘର ଘର ସବୁ ଏଇ ମାଆଙ୍କର ମନ୍ଦିର କଲର୍ କରାହେଉଛି, ସବୁ ବନାବନି ହେଉଛି, ପ୍ରସ୍ତୁତି ହେଉଛି, ବାହାରେ ସବୁ ଲୋକ ଆସିବେ ଦେଖିବା ପାଇଁ। ଆମ ଘରେ ଏଇଠି ଆମେ ସବୁଦିନ ମାଳ କରିକି ଦେଉ ମାଆଙ୍କୁ, ମାଆଙ୍କର ବି ଆମେ ଯେଉଁ ସେବା ଆୟତ ଭଳିଆ ସବୁ କାମ ବି କରୁ, ଧୁଆଧୁଇ ଯେଉଁ କାମ ସବୁ ଯାହାକୁ ଆମକୁ ସବୁ ଯେଉଁ କାମ ସବୁ ଦିଅନ୍ତି କରୁ, ଆଉ ସମସ୍ତେ ଲୋକମାନେ ସବୁ ଆସିବେ, ପୂଜା ପୂଜା ହେବ ସବୁ। ମାଆଙ୍କର ଏମିତି ଆକର୍ଷଣ କରିକି ମୋତେ ଟାଣି ଆଣିଛି ଆଜି ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ପୂଜା ଯେହେତୁ ଆଗକୁ ଅଛି, କିଛି ଭିଡ଼ ହୋଇଯିବ, ତେଣୁକରି ମୁଁ ମାଆଙ୍କ ପାଇଁ ମାଆଙ୍କର କାମ ସାରିଦେଇକି ପଳାଇଯିବାକୁ ଚାହୁଁଛି। ଚଳିତ ବର୍ଷ କାଳୀ ପୂଜାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।